ଏହାକୁ ହିଁ କୁହାଯାଏ ପ୍ରେମ। ଦିନେ ପାଣି ତାର ଗଭୀର ବନ୍ଧୁ କ୍ଷୀରକୁ ଦେଖା କରିବାକୁ ଆସିଲା। କ୍ଷୀର ତାକୁ ଖୁସିରେ ଆଲିଙ୍ଗନ କଲା। ସେହି ମୁହୂର୍ତ୍ତରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପାଣିର ମୂଲ୍ୟ ହଠାତ୍ ବଢ଼ିଗଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବନ୍ଧୁ ଏ କ'ଣ ହେଲା? ମୁଁ ତ ସେହି ସାଧାରଣ ପାଣି, କିନ୍ତୁ ତୁମ ସହ ମିଶିବା ମାତ୍ରେ ଏତେ ମୂଲ୍ୟବାନ କେମିତି ହେଇଗଲି? କ୍ଷୀର ହସି ଦେଇ କହିଲା, ବନ୍ଧୁ ତୁମେ ଯେବେ ମୋ ପାଖକୁ ଆସ ନିଜର ରଙ୍ଗ ଓ ଅସ୍ତିତ୍ୱକୁ ମିଶାଇ ଦିଅ। ତେଣୁ ମୁଁ ମଧ୍ୟ ବନ୍ଧୁତା ନିଭାଏ, ତୁମକୁ ମୋ ସହିତ ସମାନ ମୂଲ୍ୟବାନ କରିଦିଏ। ପାଣି ଭାବୁକ ହୋଇ କହିଲା, ଯଦି ତୁମେ ମୋତେ ଏତେ ସମ୍ମାନ ଦେଇଛ ତେବେ ଏବେ ମୋରି ପାଳି। ଯେବେ ବି ଆମକୁ ନିଆଁ ଉପରେ ରଖାଯିବ, ତାପ ବଢ଼ିଲେ ମୁଁ ସବା ଆଗେ ବାଷ୍ପ ହୋଇ ଉଡ଼ିଯିବି, କିନ୍ତୁ ତୁମକୁ ଜଳିବାକୁ ଦେବିନି। କ୍ଷୀର ବି ସଙ୍ଗେ ସଙ୍ଗେ କହିଲା, ଯଦି ତୁମେ ମୋ ପାଇଁ ଆକାଶରେ ଉଡ଼ିଯିବ ତେବେ ମୁଁ ବି ତୁମ ବିନା କେମିତି ରହିବି? ମୁଁ ବି ଉତୁରି ପଡ଼ିବି, ଯେମିତି ସେହି ନିଆଁକୁ ଲିଭାଇ ଦେବି ଯିଏ ଆମକୁ ଅଲଗା କରିବାକୁ ଚେଷ୍ଟା କରୁଛି। ଏହା ହିଁ ହେଉଛି ପ୍ରେମ, ଯେଉଁଠି ଜଣେ ତ୍ୟାଗ କରେ ଅନ୍ୟ ଜଣେ ସାଥି ଦେବା ପାଇଁ ସବୁ ସୀମା ପାର କରିଦିଏ। ଏହାକୁ ହିଁ କୁହାଯାଏ ପ୍ରେମ।